ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତର କୁଞ୍ଜବିହାରୀ ମନ୍ଦିର ପ୍ରାଙ୍ଗଣରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ସ୍ଥାନୀୟ ଚାରୋଟି ପଞ୍ଚାୟତରୁ ବହୁତ କମ୍ ଲୋକ ଆସିଥିବା ବେଳେ ଜେଏସ୍ଡବ୍ଲ୍ୟୁର କର୍ମୀ ଓ ବହୁତ ବାହାର ଲୋକମାନଙ୍କୁ ବସ୍ ମାଧ୍ୟମରେ ସେଠାକୁ ଅଣାଯାଇଥିଲା। ତେଣୁ ଏନେଇ ଜନଶୁଣାଣି ହେଉଥିବା ସ୍ଥାନରେ ଲୋକମାନେ ଏହାକୁ ତୀବ୍ର ବିରୋଧ କରି ଢିଙ୍କିଆ ଫୁଲ ଖାଇ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିବା ସହ ନୋଳିଆ ସାହିର ଗ୍ରାମଦେବତୀଙ୍କ ପାଖରେ ଏକ ବୈଠକ ମଧ୍ୟ କରିଥିଲେ। ଏହି ଜନଶୁଣାଣିରେ 10,000 ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଠାରେ 100-200 ଲୋକ ଦେଖିବାକୁ ମିଳିଥିଲେ, ଯାହାକୁ ନେଇ ଆଗାମୀ ଦିନରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧୀଙ୍କ ଦ୍ୱାରା ତୀବ୍ର ବିରୋଧ କରାଯିବ ବୋଲି ଆଭାସ ମିଳୁଛି। ଢିଙ୍କିଆ ଚାରି ଦେଶର ଲୋକଙ୍କ କହିବା ଅନୁଯାୟୀ ଏଠାରେ କମ୍ପାନୀ ହେଲେ ସେମାନଙ୍କ ଧାନ ଚାଷ, ପାନ ଚାଷ, ମାଛ ଚାଷ ଇତ୍ୟାଦି ନଷ୍ଟ ହେବା ସହ ପରିବେଶ ପ୍ରଦୂଷଣ ହେବ ଏବଂ ସେମାନଙ୍କ ଜୀବିକା ନଷ୍ଟ ହେବ ବୋଲି ବିରୋଧ କରିଛନ୍ତି। ଗୋଟେ ମଞ୍ଚ ପାଇଁ ଜେଏସ୍ଡବ୍ଲ୍ୟୁ ବିରୋଧୀ ମଞ୍ଚ ତରଫରୁ ଗୋଟେ ରଖାଯାଇଛି ଦାବିପତ୍ର, ଆଉ ଗୋଟେ ମୁଁ ପର୍ସନାଲି ନିଜର ଗୋଟେ ଦାବିପତ୍ର ରଖିଛି। ସେ ଦାବିପତ୍ରରେ କ'ଣ କ'ଣ ଫଲ୍ସ ଇନଫର୍ମେସନ୍ ଦିଆହେଇଛି ଜେଏସ୍ଡବ୍ଲ୍ୟୁ ଦ୍ୱାରା ଇଆଇଏ ରିପୋର୍ଟରେ, ଏଗୁଡ଼ା ଉପସ୍ଥାପନ କରିଛି ଏବଂ ମୁଁ ମେମ୍ବର ସେକ୍ରେଟେରୀଙ୍କୁ ଅନୁରୋଧ କରୁଛି କି ସେହି ଭିତରେ ଜେଏସ୍ଡବ୍ଲ୍ୟୁର ଯେକୌଣସି ପ୍ରକଳ୍ପକୁ ନାମଞ୍ଜୁର କରିବା ପାଇଁ। ମୁଁ କହି ରଖୁଛି ଏଇଟା ଗୋଟେ ଦାବିପତ୍ର ନୁହେଁ, ଏଥିରେ ପୁରା ଟେକ୍ନିକାଲ୍ ଡକ୍ୟୁମେଣ୍ଟ, ଏଥିରେ ଲେଖା ହେଇଛି କି ଯେଉଁ ଏନ୍ଭାର୍ମେଣ୍ଟାଲ୍ ଇମ୍ପାକ୍ଟ ଆସେସ୍ ଯେଉଁ ରିପୋର୍ଟଟା ଦିଆହେଇଛି ସେ ରିପୋର୍ଟଟା କମ୍ପ୍ଲିଟ୍ଲି ମିଥ୍ୟା। ସେଥିରେ କୌଣସି ଜିନିଷ ବହୁତ ସବୁ ଇନଫର୍ମେସନ୍ ଅଛି ଯେଉଁଟା ମିସ୍ଲିଡିଂ କରୁଛି, ସେଥିପାଇଁ ମୁଁ ମେମ୍ବର ସେକ୍ରେଟେରୀଙ୍କୁ କହୁଛି କି ଆଙ୍କର ଏନ୍ଭାର୍ମେଣ୍ଟ କ୍ଲିୟରାନ୍ସଟାକୁ ଦିଆଯାଉ ନାହିଁ। ଡକ୍ଟର ଅୟସ୍କାନ୍ତ ରେ ପରିବେଶବିତ୍। ବର୍ତ୍ତମାନ ଆଜି ଏଇ ଯେଉଁ ଜିନ୍ଦଲର ଯେଉଁ ଜନଶୁଣାଣି ହେଉଛି ଆମେ ଏହାକୁ ବିରୋଧ କରୁଛୁ। ଏଇଥିପାଇଁ ବିଗତ ଦିନରେ ଏଠି ବିଭିନ୍ନ ପ୍ରକାର ପ୍ରକଳ୍ପ ହେଇଛି, ପାରାଦ୍ୱୀପକୁ ଆଧାର କରି 16 ପ୍ରକଳ୍ପ ଏବଂ ଆୟସଲକୁ ମିଶାଇଲେ 17 ଛୋଟ ବଡ଼ କିନି ପାରାଦ୍ୱୀପରେ ପ୍ରକଳ୍ପ, କିନ୍ତୁ ସେମାନେ ମୁଖ୍ୟତଃ ତାଙ୍କର ଯେତିକି ପ୍ରତିଶତ ଜାଗାରେ ବୃକ୍ଷରୋପଣ କରିବା କଥା ସେମାନେ ସେତିକି ପ୍ରତିଶତ ଜାଗାରେ ବୃକ୍ଷରୋପଣ ବି କରୁନାହାନ୍ତି। ଆପଣମାନେ ଦେଖୁଥିବେ ପାରାଦ୍ୱୀପରେ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି ଏବଂ ଧୂଆଁ ଧୂଳି ଉଡ଼ୁଛି, ଏହା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା। ତେଣୁକରି ଏହାକୁ ଆମେ ବିରୋଧ କରୁଛୁ। ଯଦି ଏ ପ୍ରକଳ୍ପ ହେବ ତେବେ ତା'ର 33% ଜାଗାରେ ପ୍ରଥମ ବୃକ୍ଷରୋପଣ କରିବ, ତାପରେ ସିଏ ପ୍ରକଳ୍ପ କରିବା ପାଇଁ ଆରମ୍ଭ କରିବ। ଅମିଲ ପ୍ରଧାନ, ନୂଆଗାଁ। ପରିବେଶ ସୁରକ୍ଷା ପାଇଁ ଆଗ ଧ୍ୟାନ ଦେବା ଦରକାର, ଯେଉଁଥିପାଇଁ ଆଜି ସେ ଜନଶୁଣାଣି କରୁଛନ୍ତି। ଯେତିକି ପରିମାଣରେ ସେ ଗଛ ନଷ୍ଟ ହେବ ତାଠୁ 2 ସେ ତା'ର ଜଙ୍ଗଲ ସୃଷ୍ଟି କରନ୍ତୁ, ଆଗ ତା'ର ଜାଗା ଚିହ୍ନଟ କରନ୍ତୁ, ଜଙ୍ଗଲ ସୃଷ୍ଟି କରନ୍ତୁ। ଏବଂ ଯେତେବେଳେ ବାତ୍ୟା ହେଉଛି ଏ ଅଞ୍ଚଳ ମଧ୍ୟ ଅସୁରକ୍ଷିତ ଅଛି, ସମୁଦ୍ର ପାଣି ପଶିଯାଉଛି ଭିତରକୁ, ତେଣୁ ସେଠି ମଧ୍ୟ ଆଗ ଗୋଟେ 50 ଉଚ୍ଚତର ଗୋଟେ ସିୱାଲ୍ କରାଯାଉ, ଲୋକଙ୍କ ଧନଜୀବନକୁ ଆଗ ରକ୍ଷା କରାଯାଉ। ଯେଉଁମାନେ ଜୀବିକା ହରାଇବେ ପାନ ଚାଷଠୁ ଆରମ୍ଭ କରି ମତ୍ସ୍ୟ ମାଛ ଚାଷ, ପାନ ଚାଷ ଯିଏ ହରାଇବେ ତାଙ୍କୁ ସେଇଭଳିଆ ଜାଗା ବି ମଧ୍ୟ ଦିଆଯାଉ, ତାଙ୍କ ବେଉସାଟାକୁ ସେ ବଞ୍ଚାଇ ରଖନ୍ତୁ। ଏବଂ ଯେଉଁମାନେ 20 ବର୍ଷ ଧରି ତାଙ୍କର ମାଛ ଚାଷ କରୁଥିଲେ ତାଙ୍କୁ ଫିସିଂ ଜେଟି ଗୋଟେ କରାଯାଉ ଆଗ, ସିଏ ତାଙ୍କ ଜେଟି କରନ୍ତୁ କିଛି ନାହିଁ, କିନ୍ତୁ ଆମ ଫେସିଂ ଜେଟି ଗୋଟେ କରାଯାଉ, ତେଣୁ ଆମ ଧନଜୀବନ ସୁରକ୍ଷା ହେଲେ ଏହିସବୁ ଜିନିଷଗୁଡ଼ା ଗୋଟେ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ଗୋଟେ କମିଟମେଣ୍ଟ କରନ୍ତୁ, ଦ୍ୟାଟ୍ ଶୁଡ୍ ବି ଆନ୍ ଏଗ୍ରିମେଣ୍ଟ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।